ଦେଖନ୍ତୁ ଆଜ୍ଞା, ମଟନ୍ କଷା ଚାଲିଛି। ହଁ, ମଟନ୍ କଷା ଚାଲିଛି ଆଉ ଅନ୍ୟାନ୍ୟ ଆଇଟମ୍ ସବୁ ହେଇସାରିଲାଣି। କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେବି। ଇଏ କଷାକଷି କରି ରଖିଛନ୍ତି, ସେ ସମୁଦ୍ରଣୀ ଆସିଲେ ତାକୁ ପୁଣି କରିବେ। ଯାହା ହଉ, ଆସନ୍ତୁ ମୋର ଆସନ୍ତୁ ବନ୍ଧୁବାନ୍ଧବ ଲୋକ ତ ଖିଆପିଆ କରିକି ଯିବେ। ଜେଜେମା ତ ସଦାବେଳେ କରୁଛନ୍ତି, କରିବେ। ଆଉ ଆଜି ମଟନ୍ କରିଛନ୍ତି, ଖଜରା ବିଲେକାଣି ଖଟା କରିଛନ୍ତି, ପନିର ବଟର ମସଲା କରିଛନ୍ତି, କାକୁଡ଼ି ସାଲାଡ କରିଛନ୍ତି ଆଉ ବାଇଗଣ ଭଜା ଯୋଉ ବାଇଗଣ ଫ୍ରାଇ ଫ୍ରାଏ କରିଛନ୍ତି, ଭାତ କରିଛନ୍ତି। ଏତିକି ଆଇଟମ୍ ହେଇଛି। କେମିତି କ'ଣ ହେଇଛି ମୁଁ ଯେ ଆଜି ସମୁଦି କହିବ କେମିତି କ'ଣ ହେଇଛି, କ'ଣ କେମିତି। ବର୍ତ୍ତମାନ ଆଇଁଷ ଖାଇକି କୁହନ୍ତୁ, ମଟନ ଝୋଳଟା, ମଟନ ଝୋଳଟା ହେଲା ମୁଖ୍ୟ, ଝୋଳଟା ହେଲା ମୁଖ୍ୟ। ଟିକେ ଲୁଣ କମିଛି କି ନା? ଏକଦମ ବଢିଆ ହେଇଛି। ସିଝାଟା ବେଶୀ ପସନ୍ଦ ହେଲା ମୋର, ମୋ ଦାନ୍ତ ଚିକଣ ତ। ହୁଁ, ଭଲ, ଫାର୍ଷ୍ଟ କ୍ଲାସ୍। ସମୁଦି। ହଁ। এটা କଣ ପିଓର ଖାସି ଗଲା ନା? ପିଓର ଖାସି। ପିଓର ଖାସି? ପିଓର ଖାସି। ଦେଖିକି ଆଣିଛନ୍ତି ବୋଧେ? ହଁ ହଁ, ଲାଗୁଛି ତ ସେଇ। ଆଉ ତେଣୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ମୁଁ ବର୍ତ୍ତମାନ ଖାଇଥିଲି। ଖାସି ଚିହ୍ନିକି ଆଣିଛନ୍ତି ସମୁଦି। ଆଉ ଷ୍ଟାର୍ଟ କର। ବାସନା ବଢିଆ। ପୁରା ଖାସିଟା। ମୁଁ ଆଉ ସବୁ ଖାଇବା ମୋତେ ବେଳ ନାହିଁ। ମୁଁ କେବଳ ଝୋଳ ଟିକେ ହାପିକି ଆପଣମାନଙ୍କୁ କହୁଛି। ଖାଇଲା ବେଳକୁ ଟାଇମ୍ ଚାଲିଯିବ। ଆପଣ କଣ କହିବେ? ମୁଁ ପା କହିସାରିଲିଣି। ଆପଣ ସବୁ କହିସାରିଲେଣି। ହଁ, ପୁଣି କହିବେ? କୁହନ୍ତୁ, କୁହନ୍ତୁ। ଆଉ ଘଟଣା କଣ ହେଉଛି, ମୁଖ୍ୟ ଲୋକ ସେ ଗେଷ୍ଟ ଆସୁଛନ୍ତି, ସେମାନେ ଆଗ ଅତିଥି ଆମର ଖାଇକି ଯଦି ସନ୍ତୁଷ୍ଟ ହେଲେ ଆମର କିଛି କହିବାର ନାହିଁ। ନିଶ୍ଚିତ ଭଲ ବୋଲି ସେ କହିଦେଲେ ମାନେ ସେଇଟା ପ୍ରକୃତରେ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ସମୁଦି, ମୁଁ, ଜୋଇଁ ଖାଇଦେଲୁ। ବର୍ତ୍ତମାନ ସମୁଦୁଣୀ ଆଉ ତୁମମାନଙ୍କ ଜେଜେମା, ଆମ ଝିଅ ସବୁ ଖାଇ ବସିଛନ୍ତି। ତେଣୁ ଖାଇବା ଚାଲିଛି। ସମୁଦୁଣୀ ବର୍ତ୍ତମାନ କେମିତି କ'ଣ ହେଇଛି ଖାଇକି ତାର ସ୍ୱାଦଟା କହେ। ଆଉ ଗୋଟେ ଖୁସି ଲାଗିଲା ଏତିକି, ଆମ ସମୁଦିଙ୍କ ଦାନ୍ତରେ ମାଂସ ମଟନ୍ ଟିକେ ହେବା କଷ୍ଟ ହେଉଛି କି, ତେଣୁକରି ତାଙ୍କ ପାଇଁ ଆଜି ସିଝି ଯାଇଥିଲା ଆଉ ଭଲକି ସିଝିଥିଲା। ତାଙ୍କ ମନ ମଧ୍ୟ ବହୁତ ଖୁସି ହେଲା ଏବଂ ସେ ମଧ୍ୟ ଶାନ୍ତିରେ ଖାଇଛନ୍ତି। ଏଇଟା ଆମକୁ ଖୁସି ଲାଗିଲା ଯେ ଶାନ୍ତିରେ ଖାଇଛନ୍ତି। ତାଙ୍କ ପାଇଁ ଠିକ ଅଛି। ବେଶୀ ସିଝିଗଲା ତ ଆମ ପାଇଁ ଟିକେ ଟାଣୁଆ ଥିବା ଦରକାର। ହଁ, ତାଙ୍କ ପାଇଁ ଠିକ ଅଛି। ଆଉ ରୋଷେଇ ବାବଦରେ ତ ସମୁଦି କହିଲେ, କିନ୍ତୁ ସକାଳ ଆଜି 5ଟାରୁ ଉଠି ଜେଜେମା ତୁମମାନଙ୍କର ବହୁତ ପରିଶ୍ରମ କରି ଯାହା ହଉ ଯେତିକି ଆଇଟମ୍ କରିଛନ୍ତି, ଖୁସି ଲାଗିଲା। ତେଣୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦଟା ମୁଁ ଦେବାଟା ଉଚିତ ନୁହେଁ ଜେଜେମାଙ୍କୁ, ସେଇଟା ସମୁଦି ହରିକା ଦେବା କଥା ନା କ'ଣ? ସମୁଦି ଅବଶ୍ୟ କହିଛନ୍ତି ବହୁତ ବଢ଼ିଆ ହେଇଛି, ଟେଷ୍ଟ ବଢ଼ିଆ ହେଇଛି କହିଦେଇଛନ୍ତି। ହଁ, ଯାହା ଯେମିତି ହଉ, ଏଇଟା ହେଉଛି ଖୁସିର ଗୋଟେ ମୁହୂର୍ତ୍ତ। ଆପଣମାନେ ଖୁସି ମୁହୂର୍ତ୍ତକୁ ସଦାବେଳେ ଉପଭୋଗ କରିବାକୁ ଚେଷ୍ଟା କରିବେ। ଆପଣମାନେ ଭାବୁଥିବେ ଯେ ବନ୍ଧୁବାନ୍ଧବ, ବନ୍ଧୁବାନ୍ଧବ କାହିଁ ହୁଅନ୍ତି? ଲୋକ ବନ୍ଧୁବାନ୍ଧବ କରନ୍ତି କେବଳ ଏଇ ଖୁସି ବିନିମୟ କରିବାକୁ। କେତେବେଳେ କାହାର ଅସୁବିଧା ପଡ଼ିଲେ ବି ଆପଣମାନେ ଠିଆ ହେବେ, ସୁବିଧାରେ ବି ଠିଆ ହେବା ଉଚିତ। କେବଳ ଯେ ସୁବିଧାରେ ଠିଆ ହେବ ସେଇଟା ନୁହଁ, ମଧ୍ୟ ଅସୁବିଧାରେ ଠିଆ ହେବାଟା ଉଚିତ ନା କ'ଣ ସମୁଦି? ସବୁଠୁ ଆଗ ସେଇ ବେଳା ନା ଅସୁବିଧା ବେଳେ ଠିଆ ହେଲେ ବେଶୀ ଆନନ୍ଦ, ବେଶୀ ଆନନ୍ଦ। ମାନେ ଅସୁବିଧା ଟାଇମ୍ରେ ଠିଆ ହେଲେ ବେଶୀ ଆନନ୍ଦ। ଯୋଉଟା ସୁବିଧା ଟାଇମ୍ରେ ତୁମେ ଠିଆ ହେଲେ ଯୋଉଟା ଆନନ୍ଦ ଯେତିକି ନ ଆସିବ, ଆପଣମାନେ ଦେଖିବେ ମାନେ ଅସୁବିଧା ସମୟରେ ଠିଆ ହେଲେ ବହୁତ ଖୁସି ଲାଗିବ। ଯାହା ଯେମିତି ହଉ, ସମୁଦ୍ରଣୀ କେମିତି କ'ଣ ହେଇଛି? First class. ସମୁଦ୍ରଣୀ କହିଲେଣି ଫାର୍ଷ୍ଟ କ୍ଲାସ୍। ଯାହା ଯେମିତି ହଉ, ଖୁସି ଲାଗିଲା। ଗୋଟାଏ ଜିନିଷ ହେଉଛି, ଥରେ ମୁଁ ତାଙ୍କ ଗାଁକୁ ଯାଇଥିଲି, ସେମାନେ କାଠ ଚୁଲିରେ ରୋଷେଇ କରି ବହୁତ ଆଇଟମ୍ କରିଥିଲେ ଖାଇବାକୁ ମୋ ପାଇଁ, ଆଉ ମୋତେ ବି ଖୁସି ଲାଗିଥିଲା। ମୁଁ ସମୁଦିକି ଆ ଭିତରେ ଯେମିତି ହଉ ମୁଁ, ତେଣୁକରି ମୋତେ ଏଇଟା ଖୁସି ଲାଗିଲା। ଆଜି ସେମାନେ ମୋ ଘରକୁ ଆସିଛନ୍ତି, ସମସ୍ତେ ଆସି ମିଶିକିରି ଆମେ ଏକାଠି ଖାଇଲୁ। ଏଇ ଯେଉଁ ଏକାଠି ଖାଇବାର ମଜାଟା ବହୁତ ଭଲ ଆଜ୍ଞା। ସଦାବେଳେ ଚେଷ୍ଟା କରିବେ ସେଇ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଜ ଭିତରେ ବାଣ୍ଟିବେ।